ଅଚଳ ହୋଇ ପଡ଼ିଥିବା ପିପିଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସଚଳ କରିବା ଦାବିରେ ଆଜିର ଅନଶନ ଦ୍ୱିତୀୟ ଦିନରେ ପହଞ୍ଚିଲା। ଏହି ଅନଶନକାରୀଙ୍କ ପାଖରେ ପହଞ୍ଚନ୍ତି ବର୍ତ୍ତମାନ ଆମର ନବନିର୍ବାଚିତ କଂଗ୍ରେସ ଜିଲ୍ଲା ସଭାପତି ଆଶିତ ପଟ୍ଟନାୟକ, ନାରୀ ନେତ୍ରୀ ଅଛନ୍ତି କଂଗ୍ରେସ ନେତ୍ରୀ ନିରୁପମା ପାତ୍ର, ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ଯୋଡ଼ି ହୋଇଛନ୍ତି। ସିଧା ଭିଜୁଆଲ୍ ମୁଁ ଦେଖାଇବାକୁ ଚାହୁଁଛି। ବର୍ତ୍ତମାନ ଗତକାଲିଠାରୁ ଢୁ ଢୁ ଖରାରେ ଢୁ ଢୁ ବର୍ଷାରେ ଲୋକମାନେ ଖରା ବର୍ଷାକୁ ଖାତିର ନକରି ବର୍ତ୍ତମାନ ଧାରଣାରତ ଅଛନ୍ତି। ଆମ ସହିତ ଏଇ ଯେଉଁ ଅଛନ୍ତି ଆମେ ପହଞ୍ଚିଛୁ ଏଇଠି ଅନଶନକାରୀଙ୍କ ପାଖରେ, ଏଇଠି ଅଛନ୍ତି ତାଙ୍କ ସହିତ ମତାମତ ନେବା। ମତାମତ ଯିଏ ଅଛନ୍ତି ଗତକାଲିଠାରୁ ଯିଏ ଅନଶନରେ ବସିଛନ୍ତି ତାଙ୍କଠୁ ମତାମତ ନେବା, କ'ଣ କହିବେ? ଶରୀର ଅସୁସ୍ଥ ହେଲାଣି ଆଜ୍ଞା। ଗଲାକାଲି ସକାଳ 8ଟାରୁ ବସିଲୁଣି ଅନଶନରେ, ଜିଲ୍ଲା ପ୍ରଶାସନ ନିଦ ଭାଙ୍ଗୁ ନାହିଁ। ଜିଲ୍ଲା ପ୍ରଶାସନ କହୁଛନ୍ତି ଆମେ ଚେଷ୍ଟା କରୁଛୁ ଆପଣଙ୍କ ଦାବି ଶୁଣିବା ପାଇଁ, CDMO କହୁଛନ୍ତି ଦାବି ଶୁଣିବା ପାଇଁ ଚେଷ୍ଟା କରୁଛୁ, ଶୁଣିବେ ବୋଲି ବି ପ୍ରତିଶ୍ରୁତି ଦେଇପାରୁନାହାନ୍ତି। ପୁରୀରୁ ପିପିଲି ଅଧଘଣ୍ଟା ଏର ରାସ୍ତା, ଚାହିଁଥିଲେ CDMO ଏବଂ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ବରିଷ୍ଠ ଅଧିକାରୀ ଏଠିକି ଆସିପାରିଥାନ୍ତେ, କାଲି ଆସିଲେ ନାହିଁ। କାଲି ସକାଳ 8ଟାରୁ ଆଜି ଦିନ 12ଟା ବାଜିବାକୁ ବସିଲାଣି, ୟା ଭିତରେ 30 ଘଣ୍ଟା ହେଲାଣି ଆମେ ବସିଲୁଣି ଅନଶନରେ, ତଥାପି ଆସୁନାହାନ୍ତି। ଗଲାକାଲି ମୁଁ ମଧ୍ୟ ଅସୁସ୍ଥ ହୋଇଥିଲି, ସେନ୍ସଲେସ୍ ହୋଇଯାଇଥିଲି, ମେଡ଼ିକାଲ ଭିତରେ ଥିଲି, ଏଇ ମେଡ଼ିକାଲରେ ଚିକିତ୍ସା କରାଯାଇଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଜ୍ଞା, କାଲି ତ ଡାକ୍ତର ଥିଲେ, ଆମେ ଅନଶନରେ ବସିଲା ବେଳେ ଚିକିତ୍ସା କରିପାରିଥିଲେ, ଆଜି ଡାକ୍ତର ଆଉ ନାହାନ୍ତି। ଯେଉଁ ଡାକ୍ତର କାଲି ସକାଳ 8ଟାରେ ଡ୍ୟୁଟିରେ ଆସିଥିଲେ ଆଜି ଦିନ 10ଟା ବେଳକୁ ସେ ତାଙ୍କର ଡ୍ୟୁଟି ସାରି ପଳାଇଲେ। ବର୍ତ୍ତମାନ ମେଡ଼ିକାଲ ଭିତର ଚିତ୍ର ଅତ୍ୟନ୍ତ ଦୁଃଖପୂର୍ଣ୍ଣ। ବାହାରେ ସିନା ଆମେ ଅନଶନରେ ପାଲଟାଣି ବସିପଡ଼ିଲୁ, ଆମେ ନ ଖାଇ ନ ପିଇ ବସିବାର ଗୋଟେ ସ୍ଥାନ ନେଇଛୁ ବସିଗଲୁ। ଭିତରେ ଯେଉଁମାନେ ରୋଗୀ ଆସିଛନ୍ତି ଆଜ୍ଞା, ଯେଉଁମାନଙ୍କୁ ଜରୁରୀ ସୁବିଧା ଯୋଗାଇବା କଥା, ଯେଉଁମାନଙ୍କ ପାଇଁ ଆମେ ଏଠି ବସିଛୁ ଅନଶନରେ, ସେମାନେ ଏତେ ବିପଦପୂର୍ଣ୍ଣ ଅବସ୍ଥା ରହିଛନ୍ତି, ତାଙ୍କୁ ଦେଖିବା ପାଇଁ ଡାକ୍ତର ନାହାନ୍ତି। ଲମ୍ବା ଧାଡ଼ି ଲାଗିଛି, 40-50 ଜଣ ରୋଗୀ ବସିଛନ୍ତି, ତାଙ୍କୁ ଦେଖିବା ପାଇଁ ଜଣେ କେବଳ ଫାର୍ମାସିଷ୍ଟ। ଯଦି ଜଣେ ଫାର୍ମାସିଷ୍ଟରେ ପିପିଲି ଭଳିଆ ଭୁବନେଶ୍ୱରଠାରୁ 19 କିଲୋମିଟର ଦୂର, ଯାହାକୁ କୁହାଯାଏ ଭୁବନେଶ୍ୱରର ଉପଖଣ୍ଡ ହେଉଛି ପିପିଲି, ଯଦି ଏଇଠି ଜଣେ ଫାର୍ମାସିଷ୍ଟରେ କେବଳ ଚାଲିବ ଡାକ୍ତରଖାନା, ଜଣେ ଡାକ୍ତରରେ ଚାଲିବ ଡାକ୍ତରଖାନା, ଏଇଠି ନିରାମୟ ଖୋଲିପାରିବ ନାହିଁ, ତାହେଲେ ଏ ଡାକ୍ତରଖାନା ରହିକି ଲାଭ କ'ଣ ଆଜ୍ଞା? ଗଲାକାଲି 3 ପର୍ଯ୍ୟାୟ ଆଲୋଚନା ହୋଇଥିଲା, ଆଜି କାହାରି ତରଫରୁ କିଛି ଆଲୋଚନା ହୋଇନି, ଆଜି କେହି ମଧ୍ୟ ଆସିନାହାନ୍ତି। କିନ୍ତୁ ଖୁସି ଲାଗୁଛି ଆମର ନା ଅନଶନକୁ ଆଜି ପିପିଲି ବାର୍ ଆସୋସିଏସନ୍, ଉତ୍କଳ ସାମ୍ବାଦିକ ସଂଘ, ଭାରତୀୟ ଜନତା ପାର୍ଟି, ଜାତୀୟ କଂଗ୍ରେସ, ପୁରୀର ସାଇଭାଇ ଅନୁଷ୍ଠାନ ଏବଂ ବିଭିନ୍ନ ସାମ୍ବାଦିକ ସଂଘ, ପିପିଲି ବଜାର ବ୍ୟବସାୟୀ ସଂଘ, ସମସ୍ତଙ୍କର ସମର୍ଥନ ମିଳୁଛି। ସମସ୍ତଙ୍କର ଗୋଟିଏ ଦାବି, ଅଚଳ ଡାକ୍ତରଖାନାକୁ ସଚଳ କରିବା। ଯାହା ମତାମତ ରଖୁଥିଲେ ବିଭିନ୍ନ ଅନୁଷ୍ଠାନର ସାମାଜିକ ସଂଗଠନର କର୍ମକର୍ତ୍ତାମାନେ ଯୋଡ଼ି ହୋଇଛନ୍ତି, ଭାରତୀୟ ଜନତା ପାର୍ଟିଠୁ ଆରମ୍ଭ କରି ଜାତୀୟ କଂଗ୍ରେସ ପର୍ଯ୍ୟନ୍ତ ସମସ୍ତେ ଯୋଡ଼ି ହୋଇଛନ୍ତି। ଏ ଯେଉଁ ଅନଶନକାରୀଙ୍କୁ ବହୁଳ ମାତ୍ରାରେ ସମର୍ଥନ ମଧ୍ୟ ମିଳିଛି, ଆମେ ମତାମତ ନେବା। ଯିଏ ଅଛନ୍ତି ଜିଲ୍ଲା କଂଗ୍ରେସ ସଭାପତି ନବନିର୍ବାଚିତ ଅଛନ୍ତି ତାଙ୍କଠୁ ମତାମତ ନେବା ଆଜ୍ଞା। ମତାମତ ରଖିବେ, ଆପଣ ଆଜି ଯୋଡ଼ି ହୋଇଛନ୍ତି, କାହା କାହାକୁ ଆପଣ କେଉଁ ପ୍ରଶାସନିକ ଅଧିକ ଆଲୋଚନା କଲେ କ'ଣ? ମୁଁ ଏବେ CDMO ସହିତ ମ୍ୟାଡ଼ାମଙ୍କ ସହିତ କଥାବାର୍ତ୍ତା ହେଲି, ମ୍ୟାଡ଼ାମଙ୍କୁ ମଧ୍ୟ ମୁଁ କହିଲି, ଅନୁରୋଧ କଲି ଯେ 30 ଘଣ୍ଟା ହେଲାଣି ସେମାନେ ଯୁବକ ଭାଇ ଭଉଣୀମାନେ ଅନଶନରେ ବସିଛନ୍ତି, ଆପଣଙ୍କ ତରଫରୁ କିଛି ପଦକ୍ଷେପ ଏପର୍ଯ୍ୟନ୍ତ ନିଆଯାଇ ନାହିଁ ନା ଅଜିତବାବୁ? ମୁଁ ସବୁ କଥା ଶୁଣିଛି, ଆପଣଙ୍କଠୁ ଶୁଣିଲି, ମୁଁ ଏବେ ସାଙ୍ଗେ ସାଙ୍ଗେ ଷ୍ଟେପ୍ ନେଉଛି ଆଉ ମୁଁ ନିଜେ ମଧ୍ୟ ସେଇ ଜାଗାକୁ ଯାଉଛି। ଆଜ୍ଞା, ଗୋଟେ ପ୍ରଶ୍ନ, କାଲି ଏଇଠାରୁ ଯିଏ ଅଛନ୍ତି ଆମର ଯିଏ ମଙ୍ଗଳପୁର ଗୋଷ୍ଠୀ ସାଥିରେ ଯିଏ ମେଡ଼ିକାଲ ଅଫିସର ଅଛନ୍ତି ତାଙ୍କୁ ଯୋଗାଯୋଗ କରିଥିଲେ, ତାଙ୍କ ସହିତ କଥାବାର୍ତ୍ତା ହୋଇଥିଲେ, ଅନଶନକାରୀଙ୍କ ସହିତ ବି ଆଲୋଚନା କରିଥିଲେ, କିନ୍ତୁ 30 ଘଣ୍ଟା ପରେ କିଛି ସଫଳ ହେଲାନି, ଆଜି ଆପଣଙ୍କୁ ଅଲଗା କଥା କିଛି କହିଲେ? ହଁ, ମୁଁ ଏବେ କଥାବାର୍ତ୍ତା ହେଲି ତାଙ୍କ ସହିତ, ସେ କହିଲେ ଯେ ମୁଁ ଏବେ ସାଙ୍ଗେ ଆପଣଙ୍କ ପାଖକୁ ଯାଉଛି ଆଉ ସେଠିକି ମଧ୍ୟ ତାଙ୍କର ଯାହା ଦାବି ଅଛି ସେଇଟା ପୂରଣ କରିବି ବୋଲି ମୋତେ ଏବେ ସାଙ୍ଗେ କହିଲେ। ଯାହା ମତାମତ ରଖୁଥିଲେ କି ସେ ବର୍ତ୍ତମାନ ସେ ଆମର ପୁରୀ CDMO ସହିତ ଆଲୋଚନା କରିଛନ୍ତି, ଯିଏ ଆମକୁ ଅଛନ୍ତି ଅଜିତ ମଙ୍ଗରା ଯିଏ ଅଛନ୍ତି, ପୂର୍ବରୁ ମଧ୍ୟ ଆଉ କିଛି ସମୟ ପୂର୍ବରୁ ଯିଏ ଜିଲ୍ଲା ସଭାପତି ଯୋଡ଼ି ହୋଇଥିଲେ BJP ସେ ମଧ୍ୟ ଆଲୋଚନା କରିଥିଲେ, ଦୁଇ ଜଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି CDMO ଯେ ଯଥାଶୀଘ୍ର ଧାରଣାକାରୀଙ୍କ ପାଖରେ ପହଞ୍ଚି ଲୋକମାନଙ୍କର ଯେଉଁ ଅଛି ଅନଶନକାରୀଙ୍କ ଦାବିକୁ ପୂରଣ କରିବା ପାଇଁକି ଏବଂ ଉପଯୁକ୍ତ ଡାକ୍ତର ଯୋଗାଇ ଦେବା ପାଇଁକି ଅଛନ୍ତି ଆମର ଅଛନ୍ତି ଏଠି ଯେ ସଂଗଠନର ଜଣେ ଅଛନ୍ତି ସଦସ୍ୟ ଅଛନ୍ତି ତାଙ୍କଠୁ ମତାମତ ନେବା। ଆମର ଆନ୍ଦୋଳନ ବର୍ତ୍ତମାନ ସୁଦ୍ଧା 30 ଘଣ୍ଟାରେ ପହଞ୍ଚିଲା। ଏହି ଆନ୍ଦୋଳନରେ ଆମ ସହିତ 58 ବର୍ଷର ଜଣେ ମାଆ ସାମିଲ ହୋଇଛନ୍ତି ଏବଂ ସେ ଉପବାସରେ କାଲିଠାରୁ ପାନ ଜଳ ଗ୍ରହଣ କରୁନାହାନ୍ତି, ଅଛନ୍ତି ଏହି ନ୍ୟାଯ୍ୟ ଦାବି ପାଇଁ, ସାଧାରଣ ଲୋକର ଦାବି ପାଇଁ। କିନ୍ତୁ ଜିଲ୍ଲା ପ୍ରଶାସନ CDMO ମହୋଦୟ ଏପର୍ଯ୍ୟନ୍ତ କୌଣସି ଗୋଟିଏ ସଠିକ୍ ତଥ୍ୟ ଆମକୁ ଦେଲେ ନାହିଁ କି ଆମକୁ ଠିକ୍ ଭାବରେ କିଛି ପରିଚାଳନା କରୁନାହାନ୍ତି, ଠିକ୍ କଥା କିଛି କହୁନାହାନ୍ତି।
ଦିନକୁ ଦିନ ବିତି ଯାଇଛି, ଘଣ୍ଟା ଘଣ୍ଟା ବିତି ଯାଇଛି। ଆଜି ଆମେ ଅସୁସ୍ଥ ଅବସ୍ଥାରେ ଆମର ସେ ଯେଉଁ ବଡ଼ ଭଉଣୀ ଜଣଙ୍କ ଅଛନ୍ତି, ମା' ଜଣଙ୍କ ଅଛନ୍ତି, 58 ବର୍ଷ ବୟସରେ, ତାଙ୍କର ସ୍ୱାସ୍ଥ୍ୟ ଏବେ ଭଲ ନାହିଁ, ତେଣୁ ସେ ଏପର୍ଯ୍ୟନ୍ତ କେହି କର୍ଣ୍ଣପାତ କରୁନାହାନ୍ତି। ଏବେ ଆମେ ଭୟଭୀତ ଅବସ୍ଥାରେ ଅଛୁ ଯେ ଯେଉଁ ଡାକ୍ତରଖାନାରେ ଯେଉଁ ଜଣେ ଡାକ୍ତର ଥିଲେ ସେ ବର୍ତ୍ତମାନ ନାହାନ୍ତି, ତେଣୁ ଆମ ପାଖରେ ବି ଯଦି ତାଙ୍କର ଦେହ ଆନ୍ଦୋଳନକାରୀଙ୍କ ଦେହ ସାଙ୍ଗେ ସାଙ୍ଗେ କ'ଣ କ୍ଷତି ହୁଏ, ତାହେଲେ ହୁଏତ ଏଠି କେଉଁ ଡାକ୍ତର ତାଙ୍କୁ ଟ୍ରିଟମେଣ୍ଟ କରିପାରିବେ ନାହିଁ। ତେଣୁ ଏଇ ଅବସ୍ଥାରେ ଆମେ ଅଛୁ। ଆମର ନ୍ୟାଯ୍ୟ ଦାବି କିଭଳି ଭାବରେ ପୂରଣ ହେବ ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛୁ ପିପିଲି ଜନସାଧାରଣଙ୍କ ତରଫରୁ ଯେ ଏହାକୁ ଆମେ ମାନି ନିଅନ୍ତୁ, ଆମର ଦାବିକୁ ପୂରଣ କରାଯାଏ। ଯାହା ମତାମତ ରଖୁଥିଲେ କି ଦିନ ପରେ ଦିନ, ସମୟ ପରେ ସମୟ କେବଳ ଷ୍ଟାଡିୟମ୍ ଗଡ଼େଇ ଚାଲିଛନ୍ତି, କିନ୍ତୁ କୌଣସି ନିଷ୍କର୍ଷର ଏପର୍ଯ୍ୟନ୍ତ ପହଞ୍ଚାଇ ପାରୁନାହାନ୍ତି। ଯେହେତୁ ଅନଶନକାରୀମାନେ ବର୍ତ୍ତମାନ ଅନିଶ୍ଚିତ ଭିତରେ ଅଛନ୍ତି, ଯିଏ ଅଛନ୍ତି ସଦସ୍ୟ, ଯିଏ ଯେଉଁ ମହିଳା ସଦସ୍ୟ ଅଛନ୍ତି ବୟସ୍କ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଗୁରୁତର ହେବାକୁ ଯାଉଛି, ତାଙ୍କଠୁ ମତାମତ ନେବା। ଆଜ୍ଞା, କାଲିଠାରୁ ଆମେ ଖରା ବର୍ଷାରେ ବସିଛୁ ଏବଂ କିଛି ବି ଖାଇନୁ, ପାଣି ଟୋପି ବି ପିଇନୁ। ଏ ଅବସ୍ଥାରେ କାଲି ମୋର ଦେହ ପୁରା ମାନେ ପେଟ ଗ୍ୟାସ୍ ହୋଇକି ଛାତି ଘେଞ୍ଚିଲା, ମୁଣ୍ଡ ବି ବୁଲେଇଲା, ମୋର ହାଇ ବି ପି ଅଛି। ତେଣୁ ଜଣେ ଡାକ୍ତର କାଲି ଥିଲେ, ଡ୍ୟୁଟିରେ ଥିଲେ, ସେ ଡାକ୍ତର ଥିବା ହେତୁ ଆମେ ଭଲ ହୋଇକରି ଆସିଲୁ, କିନ୍ତୁ କିନ୍ତୁ ଆଜି ଆଜି ତ ଡାକ୍ତର ନାହାନ୍ତି। ଯଦି ଆମ ଭିତରୁ କାହାର ବି ଦେହ ଖରାପ ହୁଏ ତାହେଲେ କିଏ କେମିତି ଆମେ ଟ୍ରିଟମେଣ୍ଟ ହେବୁ? ଆମେ ଅନଶନରେ ବସିଛୁ, ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନର କି ରାଜ୍ୟ ପ୍ରଶାସନର କାହାରି ବି ନିଦ ଭାଙ୍ଗୁନି, କାହାରି ବି ଆନ୍ତରିକତା ନାହିଁ, କାହାରି ବି ଯାହା ମତାମତ ରଖୁଥିଲେ କି ବର୍ତ୍ତମାନ ଗତକାଲି ଠାରୁ ଯିଏ ରାତିରେ ଡ୍ୟୁଟିରେ ଥିଲେ, ଯିଏ ଡକ୍ଟର ଅବିନାଶ ରଥ, ତାଙ୍କର ସକାଳ ସିଫ୍ଟ ସରିଯାଇଛି, ସିଏ ତାଙ୍କ ଘରକୁ ଯାଇଛନ୍ତି। ବର୍ତ୍ତମାନ ଯିଏ ପିପିଲି ବର୍ତ୍ତମାନ ଯେଉଁ ଅଛନ୍ତି, ପିପିଲି ମେଡ଼ିକାଲରେ ଯିଏ ଅଛନ୍ତି, ଫାର୍ମାସିଷ୍ଟ ମଧ୍ୟ ଚିକିତ୍ସା ଚାଲିଛି, କୌଣସି ଡାକ୍ତର ମଧ୍ୟ ନାହାନ୍ତି ଏଠି। କିନ୍ତୁ ଯଦି ଏଇ ଯେଉଁ ଅନଶନକାରୀଙ୍କ ମଧ୍ୟରୁ ଯଦି କାହାର ସ୍ୱାସ୍ଥ୍ୟବ୍ୟବସ୍ଥା ବିଗିଡ଼ିଯାଏ, ତେବେ ଏଠି ଚିକିତ୍ସା କେମିତି ହେବ? ନା ତାଙ୍କୁ ସରକାର ଏକ ପ୍ରକାର ମରଣ ମୁହଁକୁ ଠେଲି ଦେଉଛନ୍ତି। ଆମ ମତାମତ ନେବା। ଆଉ ଜଣେ ସଂଗଠନର ସଦସ୍ୟ ଅଛନ୍ତି ଏଠି, ପ୍ରଭାତ କୁମାର ମହାପାତ୍ର, ଜାଗୃତି ସଂଗଠନର ସଭାପତି। ଇଏ ହେଉଛି ନାଗରିକର ଅଧିକାର, ଇଏ ଦାବି ନୁହେଁ। ସରକାର ଏତେ ଯୋଜନା କରୁଛନ୍ତି, 5T କରୁଛନ୍ତି, ଯଦି ଡାକ୍ତର ନାହାନ୍ତି ଆଉ ଚିକିତ୍ସା କେମିତି ହେବ? ତେଣୁ ସାଧାରଣ ଲୋକ ମଧ୍ୟ ଏ ଦାବି କରୁଛି ଯେ ଆମର ଅଧିକାର ଆମକୁ ଦିଅନ୍ତୁ। କେବଳ ସରକାରୀ ଯୋଜନା ସଫଳ ହେଲା, ସରକାରୀ ଯୋଜନା କାର୍ଯ୍ୟକାରୀ ହେଲା କହିଦେଲେ ହେବ ନାହିଁ। ତେଣୁ ଆମର ଯେଉଁ 5 ଦଫା ଦାବି କାଲିଠୁ ଉପସ୍ଥାପନ କରାଯାଇଛି, ଏପର୍ଯ୍ୟନ୍ତ ପୂରଣ ହୋଇପାରୁନାହିଁ। CDM ଆସନ୍ତୁ, ଜିଲ୍ଲାପାଳ ଆସନ୍ତୁ ଏବଂ ଏଇ ଯେଉଁ ଯୋଜନା ଆମେ ଦିଆହେଇଛି, ଦାବି ଦିଆହେଇଛି, ତାକୁ ପୂରଣ କରନ୍ତୁ। ନହେଲେ ଲୋକମାନେ ଏତେ ହଇରାଣ ହରକତ ହେଉଛନ୍ତି, ଛୋଟ ଛୋଟ ରୋଗ ପାଇଁ 100 ଟଙ୍କା 200 ଟଙ୍କା ଫିସ୍ ଦେଇକରି ଲୋକମାନେ ପ୍ରାଇଭେଟ୍ ଡାକ୍ତରଙ୍କଠୁ ଚିକିତ୍ସା ପାଉଛନ୍ତି, ଏଇଟା ବହୁତ କଷ୍ଟକର। ପୁଣି କରୋନା ସମୟରେ ଅଭାବ ଅସୁବିଧା ଲୋକଙ୍କ ପାଖରେ ଲାଗି ରହିଛି। ତେଣୁ ନିରାମୟ ଯୋଜନାରେ ଯେଉଁ ପ୍ରକାର ଔଷଧ ମିଳିବା କଥା ମିଳିବା ଦରକାର, ଏବଂ ଡାକ୍ତରଙ୍କର ଯେଉଁ ଛୋଟିଆ ଛୋଟିଆ ରୋଗ ପାଇଁ ଆମେ ବାହାରକୁ ଯାଇକରି ଏତେ ପଇସା ଖର୍ଚ୍ଚ କରିବା ଅସମ୍ଭବ। ତେଣୁ ତୁରନ୍ତ ଡାକ୍ତର ଦିଅନ୍ତୁ ଆଉ ଚିକିତ୍ସା ଏଇଠି ଆରମ୍ଭ ହେଉ। ଇଏ ହେଉଛି ଆମର ଅଧିକାର, ଇଏ କୌଣସି ଦାବି ନୁହେଁ କି ଆମେ କାହା ବିରୁଦ୍ଧରେ କହୁନାହୁଁ, ଇଏ ଆମର ଅଧିକାର, ଆମକୁ ଫେରାଇ ଦିଅନ୍ତୁ। ଯାହା ମତାମତ ରଖୁଥିଲେ କି ଖାଲି ପ୍ରତିଶ୍ରୁତି ଦେଲେ କାମ ହେବ ନାହିଁ, କିମ୍ବା ଯାହା ପ୍ରତିଶ୍ରୁତି ଦେଇଛନ୍ତି ତାକୁ ଯଥାଶୀଘ୍ର କାର୍ଯ୍ୟକାରୀ କରନ୍ତୁ ବୋଲି ଦାବି ରଖିଛନ୍ତି ପିପିଲିର ସଂଗଠନର ଅନ୍ୟ ସଦସ୍ୟ ଅଛନ୍ତି, ଆଉ ଜଣେ ସଦସ୍ୟ ଅଛନ୍ତି, ତାଙ୍କର ମତାମତ ନେବା। ସୁଦର୍ଶନ ପ୍ରଧାନ, ସମାଜବାଦୀ ପାର୍ଟି ଜେନେରାଲ ସେକ୍ରେଟେରୀ ଓଡ଼ିଶା। ବିଶେଷ କରି ଆଜିର ଯେଉଁ ଆନ୍ଦୋଳନରେ ବିଭିନ୍ନ ସଂଗଠନର ମାଆ ମାଉସୀମାନେ ସବୁ ରହିଛନ୍ତି, ଭଉଣୀମାନେ ରହିଛନ୍ତି, ସେମାନଙ୍କୁ ମୋ ପାର୍ଟି ତରଫରୁ ହାର୍ଦ୍ଦିକ କୃତଜ୍ଞତା ଏବଂ ବୈପ୍ଳବିକ ଅଭିନନ୍ଦନ ଜଣାଉଛି। ବଡ଼ ସୁଖର ବିଷୟ, ସେମାନେ 2 ଦିନ ଧରି ଏଠି ଜନଗଣଙ୍କ ଦାବି ନେଇକରି ବିଶେଷ କରି ସ୍ୱାସ୍ଥ୍ୟକେନ୍ଦ୍ରର ଅବସ୍ଥାକୁ ପରିବର୍ତ୍ତନ କରିବା ପାଇଁ ଦଳ ମତ ନିର୍ବିଶେଷରେ, ସଂଗଠନ ନିର୍ବିଶେଷରେ ସେମାନେ ଉପବାସ ରହିକି ଏଠି ବସିଛନ୍ତି। ମୁଁ ହୃଦୟରୁ ଆଉ ଥରେ ସେମାନଙ୍କୁ କୋଣ ଅନୁକୋଣରୁ ହାର୍ଦ୍ଦିକ କୃତଜ୍ଞତା ଜଣାଉଛି। ଆପଣମାନେ ଜାଣିଥିବେ, ରୋଟି କପଡ଼ା ସ୍ୱସ୍ତି ହୋଗି ଦବା ପଢ଼ାଇ ମୁକ୍ତି ହୋଗି, ଏହା ଥିଲା ସ୍ୱାଧୀନ ଭାରତର ପ୍ରଥମ କର୍ତ୍ତବ୍ୟ। କିନ୍ତୁ 74 ବର୍ଷ ସ୍ୱାଧୀନତା ପରେ ଏଠି 90 କିଲୋମିଟର ତାର ସ୍ତ୍ରୀକୁ ସ୍ୱାମୀ ନେଇକି ଯାଉଛି ଡାକ୍ତରଖାନାକୁ। ଏଠି ଏତେ ବଡ଼ ପିପିଲି, ଗୋଟେ ସବୁଠାରୁ ଭଲ ଅଞ୍ଚଳ ଓଡ଼ିଶାରେ, ପ୍ରାୟ 500,000 ଲୋକ ଏଠି ବାସ କରନ୍ତି, କିନ୍ତୁ ଏଠି ଡାକ୍ତର ନାହାନ୍ତି, ନର୍ସ ନାହାନ୍ତି, କିଛି ବି ନାହାନ୍ତି। ଏହା କେତେ ବଡ଼ ଦୁଃଖଦାୟକ ଘଟଣା, ରାଜଧାନୀର ମାତ୍ର 17 କିଲୋମିଟର ଦୂର ଭିତରେ ଏଭଳି ହେଇଛି। ଆମେ ଉପାନ୍ତ ଅଞ୍ଚଳକୁ, ଜଙ୍ଗଲ ଅଞ୍ଚଳକୁ କ'ଣ ଦେଖିବା? ତେଣୁ ଏଭଳି ପରିପ୍ରେକ୍ଷୀରେ ଏଇ ଆନ୍ଦୋଳନ ଚାଲିଛି, ଏହା ଚାଲିବ। ଏଠି କଲେକ୍ଟର ମହୋଦୟ ଆସନ୍ତୁ, CDMO ମହୋଦୟ ଆସନ୍ତୁ, ସମସ୍ତେ ଆସନ୍ତୁ। ଆମର ଯେଉଁ ଗଣତାନ୍ତ୍ରିକ ଦାବି ନେଇକରି ଆମେ ଏଠି ବିଭିନ୍ନ ସଂଗଠନ, ରାଜନୈତିକ ଦଳ ଏବଂ ବହୁ ମହିଳା ସଂଗଠନଟି ଆସିଛନ୍ତି, ସେ ଦାବି ନଗଲା ପର୍ଯ୍ୟନ୍ତ ଏଠି ଅହରହ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ। ତେଣୁ ଆମେ ନିବେଦନ କରୁଛୁ କଲେକ୍ଟର ମହୋଦୟଙ୍କୁ,
जिलार मुख्य हिसाब से नवेदन करुचु सीडीएम को से आसी तुरंत एटे दृढ़ प्रतिश्रुति दिंतु ए डाक्तखाना ये दिन भितर आम समस्त प्रकार अवहेला को सुचारूपे तुले पारू यह कथा तेणु अंतपक्षे आम दाबी करुचु से आसतु आम न्याज दाब को ग्रहण करतु यह एक गणतांत्रिक आंदोलन ये दाबी नुहे ये गोटे अधिकार कथा जो स्वास्थ्य सेवा एक मौलिक अधिकार लोकों पाखे पहुँचवा निहत दरकार जो दाबी रखिंट सीधा से सीधा सड़क सी जिलापा बर्तमान से निर्देश अनुरोध करीघ्र आसी ये अनशनकारी पाखे पहुँचतु नाग दाबी को यथाशीघ्र पूरण करूँ आम सहित अच्छा दलित संगठन जे अच्छा सदस्य से गत काल धारण दिन वर्षा दूर वर्षा नाराबाजी करते मतामत ना देखो ये जो लड़े आमर जो अधिकार पाइबापी लड़े तीस घंटा पूरला प्रशासन निद भांगू नहीं जी भी आलोचना आम सहित करियालिया मनोभाव करमक बुतवापी करते देख तर बेखालिया मनोभाव जे सी डीएम ये रोचान चालीस किलोमीटर से आसिक आम पाखे पहुँची ना कि कौन सांत्वनामूलक कथा कहीना तेणु गोटे चिटिंग कर प्रयास से बारंबार काल ठूँ आज पर्यटन करेणु आम का गत काली आमर जो लड़ुआ साथी आमर जी अच्छा राकेश भाई से मध्य दुईटी सालाइन खाई जड़े भौणी आमर अच्छा से भी जड़े नारी नीति से दुईटी सालाइन खाई तेणु आगुक आम अलरेडी दाबी पूर्ण नहले मरवाई प्रस्तुत तेणु जहाँ मतामत रखिंट जदि दाबी पूरण न हुए से आम अनशन जारी रखिए बर्तमान आम जो लोक मतामत सब नौले जहाँ लोकल मतामत सब नौले लोक मान जो धारणरत अच्छा अनशनकारी से बर्तमान निजर खेह प्रकाश कर देखा बाकी रहा कि प्रशासन ये पहुँचुची से दाबी पूरण करने सक्षम हो जिला पिकिल्रु संबंध।